ଆଜ୍ଞା ନମସ୍କାର। ମୁଁ ସୁରେନ୍ଦ୍ର ବଗର୍ତ୍ତୀ। ପାତଲ ଘଣ୍ଟା ଯେନ୍ଟା ବଢ଼ିଛି ରେଟ୍ ଆଜ୍ଞା, ମୁଇଁ ପାତଲ ଘଣ୍ଟା ସାଙ୍ଗେ ପଢ଼ିଛେଁ ଭିତ୍। ପାତଲ ଘଣ୍ଟା ସବୁଆଡ଼େ ପଡ଼େ ତୋହରି କଥା, କହୁଛେଁ ଟିକେ ଶୁଣ୍। ତୁଇ ମହରକ୍ ଯେନ୍ତା ଶସ୍ତା ବି ହେନ୍ତା, ଖାଏଲା ଲାଗ୍ସୁ ବଡ଼େ ଖଟା, ଗାଉଛେଁ ତୋର୍ ଗୁଣ୍। ସବୁ ତୁନେ ଶାଗେ ତୋହରି ମେସା, ହେଥିଲାଗି ଚାଷ୍ କର୍ସି ଚଷା, ଦେଇକରି ତାର୍ ମୁଣ୍। ଯେଁଥି ଟିକେ ନେଇ ମେଶାଲେ, ଡାଏଲ୍ ତରକାରୀ ଝୁରି ଶିକାରେ, ଅନେଇ ଲାଗେ ତୁନ୍। ହେଇଗଲୁ ବୋଲି ଗୁର୍ତୁ ଦାମ୍, ସବେ କହୁଛନ୍ ରାମ୍ ରାମ୍, ମନ୍ ନେଇନ ପର୍ଛା। ହାଟେ ବଜାରେ ଗାଁ ଗହଲି, ଯେନାଡେ ଗଲେ ଆଏଲେ ବୁଲି, କରୁଛନ୍ ପତାଲିର୍ ଚର୍ଚ୍ଚା। ସବେ କଲେନ ଚାକ୍ରି ଆଶା, ଛାଡ଼ିଦେଲେନ ବ୍ୟାର୍ ବେଉସା। ସବେ ଗଲେ ପାଠ୍ ପଢ଼ି, କଥା କହି କିଏ କମାଲା ଟଙ୍କା। କାଏଁ ଖାଏବା ବର୍ଷା ଧୁକା, କାଏଁ ଯିବା କାଦୋ ମାଡ଼ି। ଚାଷ୍କେ କାହାର ନେଇନ ମନ, ଚାଷ୍ କରି ଚାଷୀର୍ ଗଲା ଜୀବନ। ଚଷାକେ ଦଉଛନ୍ ଦୋଷ୍, କୁଲି ମଜୁରିର୍ କଥାକେ ଶୁନି। ସାର୍ ବିହନ୍ ଟଙ୍କା ଗନି ଗନି, ଉଡୁଛେ ଚଷାର୍ ହୋସ୍। ଖରା ଝଉ ଧୁକା ଶୀତ୍ କାକର, ଦିହେଁ ପଡ଼ି ଚଷାର ସବୁଯାକର। କରିଦେସି ବୋଲି ଚାଷ, ଧନୀ ମାହାଜନ୍ ଚାକ୍ରି ନକରି। କେତେ ଫୁଟାନି ଦଉଛନ୍ କରି, ଦେଖେଇ ମୁଲ୍କି ହସ। ଧନ୍ୟବାଦ।